ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଜାଣିବା ମୃତ୍ୟୁ ପରେ ଶବକୁ ଏକୁଟିଆ ଛଡ଼ାଯାଏ ନାହିଁ କାହିଁକି। ଦର୍ଶକ ବନ୍ଧୁ, ଯେପରି ଆମେ ଜାଣିଛେ କି ଦିନ ପରେ ରାତି ହେବା ସୁନିଶ୍ଚିତ, ଠିକ୍ ସେହିପରି ଏହା ମଧ୍ୟ ଯିଏ ସଂସାରରେ ଜନ୍ମ ନେଇଛି ତାର ମୃତ୍ୟୁ ମଧ୍ୟ ଦିନେ ନା ଦିନେ ସୁନିଶ୍ଚିତ। ଅର୍ଥାତ୍ ଏ ପୃଥିବୀ ଲୋକରେ ଯାହା ଏକ ଚିରନ୍ତନ ସତ୍ୟ ଅଛି, ତାହା ହେଉଛି ପ୍ରାଣୀର ମୃତ୍ୟୁ। ଏହାପରେ ଏମିତି କିଛି ଲୋକ ଥାଆନ୍ତି ଯେମିତିକି ଏହି ସତ୍ୟକୁ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ ଏବଂ ଦେଖି ମଧ୍ୟ ଥିବେ କି ହିନ୍ଦୁ ଧର୍ମରେ ମନୁଷ୍ୟର ମୃତ୍ୟୁ ହେବା ପରେ ଶବକୁ ପୋଡ଼ି ଦିଆଯାଏ। ଏହା ମଧ୍ୟ ଦେଖିଥିବେ କି ଯଦି ତେବେ ପ୍ରାଣୀର ମୃତ୍ୟୁ ସୂର୍ଯ୍ୟ ଅସ୍ତ ପରେ ହୁଏ, ତେବେ ତାର ଅନ୍ତିମ ସଂସ୍କାର ରାତିରେ ନ କରି ତାର ପରଦିନରେ କରାଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି କାହାର ମୃତ୍ୟୁ ସନ୍ଧ୍ୟା ପରେ ହୁଏ ତେବେ ସେ ଶବକୁ ଏକା ଛଡ଼ାଯାଏ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏହା ଜାଣିଛନ୍ତି କି ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ? କାହିଁକି? ଯଦି ଜାଣିନାହାନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ସେହି ସବୁ ବିଷୟରେ ଜାଣିବା ଯାହା ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ଆମେ ପୁରାଣ ଅନୁସାରେ ମୃତ୍ୟୁ ପରେ ଶବକୁ କାହିଁକି ଏକା ଛଡ଼ାଯାଏ ନାହିଁ ତାହା ଆମେ ଏଠି କହିବା ଉଚିତ ମନେ କରୁଛୁ ଯେ ଯେଉଁ ସମୟରେ ଓ କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଏ ନାହିଁ, ତେବେ ଯଦି କରାଯାଏ ତେବେ ଅଳ୍ପ ବିଳମ୍ବରେ କରାଯାଏ। କାହିଁକି? ହିନ୍ଦୁ ପୁରାଣ ଅନୁସାରେ ଯେକୌଣସି ପ୍ରାଣୀର ମୃତ୍ୟୁ ସୂର୍ଯ୍ୟ ଅସ୍ତ ପରେ ହୁଏ, ତେବେ ସେହି ଶବକୁ ରାତି ସାରା ଘରେ ରଖାଯାଏ ଏବଂ ତାର ଦାହ ସଂସ୍କାର ପରବର୍ତ୍ତୀ ଦିନରେ ହୁଏ। ତେବେ ତା ଛଡ଼ା କୌଣସି ପ୍ରାଣୀର ମୃତ୍ୟୁ ପଞ୍ଚୁକ ସମୟରେ ହୁଏ, ତେବେ ସେ କ୍ଷେତ୍ରରେ ମଧ୍ୟ ଦାହ ସଂସ୍କାରରେ ବିଳମ୍ବରେ କରାଯାଏ। ପଞ୍ଚକ ସମୟରେ ସମାପ୍ତ ହେବା ପରେ ଶବର ଦାହ ସଂସ୍କାର କରାଯାଏ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ପ୍ରାଣୀର ଶବକୁ ସୂର୍ଯ୍ୟ ଅସ୍ତ ସମୟରେ ପଞ୍ଚୁକ ସମୟରେ ଦାହ କରାଯାଏ, ତେବେ ସେ ପ୍ରାଣୀକୁ ମୋକ୍ଷ ପ୍ରାପ୍ତି ମିଳେ ନାହିଁ। ଯଦି କାହାରି ମୃତ୍ୟୁ ରାତି ସମୟରେ ହୁଏ, ସେହି ଶବକୁ ସେହି ସମୟରେ ମଶାଣିକୁ ନ ନିଆଯାଇ ଘରେ ହିଁ ରଖାଯାଏ। ପ୍ରାତଃକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ସେହି ସମୟରେ ସେହି ମୃତ ଶରୀରକୁ କେବେ ବି ଏକୁଟିଆ ଛଡ଼ାଯାଏ ନାହିଁ। କେହି ହେଲେ ମଧ୍ୟ ତା ପାଖରେ ଅବଶ୍ୟ ରୁହନ୍ତି। ମୃତ ଶରୀରକୁ ଏକା ଛାଡ଼ିଯିବାର ସବୁଠାରୁ ବଡ଼ କାରଣ ଏହା କି ଯଦି ମୃତ ଶରୀରକୁ ଏକା ଛାଡ଼ି ଦିଆଯାଏ, ତେବେ ତାକୁ କୁକୁର ଓ ବିଲେଇ ଆଦି ତାକୁ ଟାଣି ଖାଇ ଦେଇଥାନ୍ତି। ତା ଛଡ଼ା ଯଦି ଗରୁଡ଼ ପୁରାଣକୁ ଧ୍ୟାନ ଦେବା, ତେବେ ଏମିତି ପରିସ୍ଥିତିରେ ମୃତ ବ୍ୟକ୍ତିର ଶରୀରକୁ ଯମଲୋକରେ ବହୁତ ପୀଡ଼ା ସହିବାକୁ ପଡ଼େ। ଏହା ବ୍ୟତୀତ ଯଦି ମୃତ ଶରୀରକୁ ସେମିତି ଛାଡ଼ି ଦିଆଯାଏ, ତେବେ ସେଥିରୁ ଦୁର୍ଗନ୍ଧ ବାହାରିବା ଆରମ୍ଭ ହୋଇଯାଏ। ତେବେ ଏହିଭଳି ପରିସ୍ଥିତିରେ ଏହା ଆବଶ୍ୟକ ହୋଇପଡ଼େ କି ଜଣେ ସେଠି ବସି ଧୂପ ଆଦି ସୁଗନ୍ଧିତ ବସ୍ତୁକୁ ଜଳାଇ ଦେବ ଓ ଧ୍ୟାନ ଦେବ ଶବରୁ ବାହାରୁଥିବା ଦୁର୍ଗନ୍ଧ ସବୁଆଡ଼େ ମାଡ଼ି ନ ଯାଉ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ହେ ପକ୍ଷୀରାଜ, ଏହା ବ୍ୟତୀତ ଯଦି କୌଣସି ପ୍ରାଣୀର ମୃତ୍ୟୁ ହୁଏ, ତେବେ ତାର କେହି ସନ୍ତାନ ସମ୍ପତ୍ତି କେହି ସେଠାରେ ଉପସ୍ଥିତ ନାହାନ୍ତି, ତେବେ ଏହି ପରିସ୍ଥିତିରେ ତାର ଶବକୁ ଘରେ ରଖାଯାଏ ଏବଂ ତାର ପୁତ୍ର କନ୍ୟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ଯଦି ତାର ସନ୍ତାନର ମୁଖରେ ଅଗ୍ନି ନ ଦିଏ, ତେବେ ତାର ଉଦ୍ଧାର ହୋଇପାରେ ନାହିଁ। ଅର୍ଥାତ୍ ଏହି ମୃତ୍ୟୁ ଲୋକର ବହୁ ବର୍ଷ ପର୍ଯ୍ୟନ୍ତ ଘୂରି ବୁଲେ। ଏହା ପରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ତେବେ କୌଣସି ବ୍ୟକ୍ତିର ମୃତ ଶରୀରକୁ ସୂର୍ଯ୍ୟାସ୍ତ ସମୟରେ ପୋଡ଼ି ଦିଆଯାଏ ଅର୍ଥାତ୍ ତାହାର ଅନ୍ତିମ ସଂସ୍କାର କରିଦିଆଯାଏ, ତେବେ ସେହି ଜୀବାତ୍ମାଙ୍କର ଅସୁର ଓ ଦାନବ ଓ ପିଶାଚ ଆଦି ଯୋନିରେ ଜନ୍ମ ନିଏ। ଏହି ସବୁ ଯୋନିରେ ଜୀବାତ୍ମାମାନଙ୍କୁ
ବହୁ କଷ୍ଟ ଭୋଗିବାକୁ ପଡ଼େ। ଏହି ସବୁ କାରଣରୁ ସୂର୍ଯ୍ୟାସ୍ତ ସମୟରେ ଦାହ ସଂସ୍କାର କରିବାକୁ ମନା କରାଯାଇଛି। ଶ୍ରୀକୃଷ୍ଣ ପୁଣି କହିଲେ, ଯଦି ରାତିରେ ମୃତ୍ୟୁ ଶରୀରକୁ ଏକା ଛାଡ଼ି ଦିଆଯାଏ, ତେବେ ସେ ଶରୀରର ମଧ୍ୟରୁ ଆଖପାଖରେ ବିତରଣ କରୁଥିବା ଦୁରାତ୍ମା ପ୍ରବେଶ କରନ୍ତି। ଏହି କାରଣରୁ ମୃତକ ସଙ୍ଗେ ସଙ୍ଗେ ତାଙ୍କର ପରିଜନମାନଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ତା ଛଡ଼ା ପ୍ରାଣୀର ମୃତ୍ୟୁ ପରେ ତାର ଜୀବାତ୍ମା ସେହି ସ୍ଥାନରେ ବୁଲୁଥାଏ ଏବଂ ନିଜର ପରିଜନଙ୍କୁ ଦେଖୁଥାଏ। କୁହାଯାଏ କି ମନୁଷ୍ୟର ମୃତ୍ୟୁ ପରେ ଶରୀରର ଆତ୍ମା ବାହାରିଯାଏ ଏବଂ ଶରୀର ଏବଂ ଆତ୍ମା ରହିତ ହୋଇଯାଇଥାଏ। ସେହି ଆତ୍ମା ରହିତ ଶରୀର ଉପରେ ଅନ୍ୟ ଆତ୍ମା ମଧ୍ୟ ନିଜର ଅଧିକାର କରିଦେଇପାରେ। ତେଣୁ ଏସବୁ କାରଣରୁ ମୃତ୍ୟୁ ଶରୀରକୁ କେବେହେଲେ ଏକା ଛଡ଼ାଯାଏ ନାହିଁ ଏବଂ ଯିଏ ହେଉନା କାହିଁକି ପାଖରେ ଅବଶ୍ୟ ବସି ରହିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ତାହା ନିହାତି କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଏହି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।